ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୀତାମ୍ବର ମହାନ୍ତ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ। ଟପିକ୍ ଅଛି ଆଜିର କାଙ୍କଡ଼। କାଙ୍କଡ଼ କ'ଣ ପାଇଁ ଖାଇବେ? କାଙ୍କଡ଼ ଖାଇବାର କ'ଣ ଉପକାରିତା ଅଛି? କାଙ୍କଡ଼କୁ ଆମେ ସାଧାରଣତଃ ଏକ ପୌଷ୍ଟିକର ଖାଦ୍ୟ ରୂପେ ଗ୍ରହଣ କରୁ। କାଙ୍କଡ଼ରେ 50 ଗୁଣ ପ୍ରୋଟିନ୍ ଅଛି ମାଂସ ଠାରୁ। ଯଦି ବିଶ୍ୱାସ ହେଉନି, ତାହେଲେ ଡକ୍ଟରମାନଙ୍କ ସହିତ ପରାମର୍ଶ କରନ୍ତୁ। ତା ସହିତ କାଙ୍କଡ଼ ଖାଇଲେ ଆମର ଯେଉଁ ଏଲର୍ଜି ସମସ୍ୟା ଅଛି, ଏ ଏଲର୍ଜି ସମସ୍ୟାରୁ ଆମେ କିଛି ମାତ୍ରାରେ ମୁକ୍ତି ପାଇବା। ଆଉ କାଙ୍କଡ଼ ଖାଇବାର ସବୁଠୁ ବଡ଼ ଫାଇଦା ହେଉଛି, ଆମ କିଡ଼ନୀରେ ଯଦି ଷ୍ଟୋନ୍ର ସମସ୍ୟା ଅଛି, ତାହେଲେ ଆମେ କାଙ୍କଡ଼ ସପ୍ତାହକୁ 4-5 ଦିନ ଯଦି କଣ୍ଟିନ୍ୟୁ ଆମେ ଖାଇବା, ନିଶ୍ଚିତ ରୂପେ କିଡ଼ନୀ ଷ୍ଟୋନ୍ ସମସ୍ୟାରୁ ମୁକ୍ତି ପାଇବା। ତା ସହିତ ଯେଉଁମାନଙ୍କର ଏଲର୍ଜି ଅଛି, ସେମାନେ ମଧ୍ୟ କାଙ୍କଡ଼ ଖାଆନ୍ତୁ। ଯେଉଁମାନଙ୍କର ପେଟରେ ଚର୍ବି ଅଧିକା ହେଇଯାଇଛି ବା ଯେଉଁମାନଙ୍କର ପେଟ ବାହାରକୁ ବାହାରି ପଡ଼ିଛି, ସେମାନେ ମଧ୍ୟ ନିଶ୍ଚିତ ଭାବେ ଆପଣ ଯେଉଁ ତରକାରୀ କରୁଛନ୍ତି, ସେ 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 ଖାଦ୍ୟରେ ନିଶ୍ଚିତ ଭାବେ କାଙ୍କଡ଼କୁ ସାମିଲ କରନ୍ତୁ। ତା ସହିତ ଯେଉଁମାନଙ୍କର ଦୃଷ୍ଟି ଶକ୍ତି ଟିକେ ଦୁର୍ବଳ ଅଛି ବା ଦେଖିବାରେ ସମସ୍ୟା ଅଛି, ସେମାନେ ମଧ୍ୟ ନିଶ୍ଚିତ ରୂପେ କାଙ୍କଡ଼ ନିଜର ଖାଦ୍ୟରେ ଗ୍ରହଣ କରନ୍ତୁ। ମୋର କହିବାର ଅର୍ଥ, ଆପଣମାନେ ଦେଶୀ କାଙ୍କଡ଼ ଖାଆନ୍ତୁ। ଆଉ ବଜାରରେ ଯେଉଁ ବଡ଼ ବଡ଼ ସବୁ ଯେଉଁ କାଙ୍କଡ଼ ଆଉଛି, ସେ କାଙ୍କଡ଼ ବିଷୟରେ ମୁଁ କହୁନି। ଯଦି ଆପଣଙ୍କ ପଟେ ଦେଶୀ କାଙ୍କଡ଼ ଯଦି ଆପଣଙ୍କ ପାଇବାର ପଟେ ଏତେ ଦେଶୀ ବ୍ୟବସ୍ଥା କାଙ୍କଡ଼ର ନାହିଁ, ବ୍ୟବସ୍ଥା ନାହିଁ, ତାହେଲେ ମୋ ସହିତ ସମ୍ପର୍କ କଲେ ମୁଁ ସମ୍ପର୍କ କଲେ ମୁଁ ଦେଶୀ ନିଶ୍ଚିତ କାଙ୍କଡ଼ ରୂପେ ସହିତ ତାର ଗଛର ଦେଶୀ ବ୍ୟବସ୍ଥା କାଙ୍କଡ଼ର କରିଦେବି। ଧନ୍ୟବାଦ। ଭଲ ଲାଗିଲେ ନିଶ୍ଚିତ ଭାବେ ଦେଶୀ ଲାଇକ୍ କାଙ୍କଡ଼।